ପୂର୍ବରୁ ମାଡ଼ି ଆସୁଛି ବିପଦ। 23 ତାରିଖରେ ସଂଘଟିତ ହେବ ବାତ୍ୟା, 24 ରେ ଲ୍ୟାଣ୍ଡଫଲ। ପାଣିପାଗ ବିଭାଗ କହିଲା ଓଡ଼ିଶା ଓ ବଙ୍ଗ ଉପରେ ରହିବ ଦାନାର ଅଧିକ ପ୍ରଭାବ। ଉପକୂଳରେ ପ୍ରବଳ ବର୍ଷିବ, ପବନର ବେଗ 100 କିଲୋମିଟର ଟପିବ। ସମ୍ଭାବ୍ୟ ବାତ୍ୟା ଦାନାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା, 23 ତାରିଖରୁ ବଢ଼ିବ, 25 ଯାଏ ପ୍ରବଳ ବର୍ଷିବ। 24 ରେ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପଞ୍ଜାବ, ପୁରୀ ଓ ଜଗତସିଂହପୁରକୁ ହାଇ ଆଲର୍ଟ, ସରକାରଙ୍କ ଲକ୍ଷ୍ୟ ଜିରୋ କ୍ୟାଜୁଆଲିଟି। ସମ୍ଭାବ୍ୟ ବାତ୍ୟାକୁ ନେଇ ଜରୁରୀ ବୈଠକ, ସ୍ଥିତି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ, ଆଜି ବାତ୍ୟା ଆଶ୍ରୟସ୍ଥଳୀ ଯାଞ୍ଚ କରିବେ ଜିଲ୍ଲାପାଳ। ଦୁର୍ବଳ ଓ କଚ୍ଚା ଘରେ ଥିବା ଲୋକଙ୍କୁ ଚିହ୍ନଟ ପାଇଁ ନିର୍ଦ୍ଦେଶ। ପଦ୍ମ କ୍ୟାମ୍ପକୁ ଯିବେ କି ବିଜେଡି କର୍ପୋରେଟର ଅମରେଶ ଜେନା? ବିଜେପି କର୍ପୋରେଟର ବନ୍ଦିତା ପାଲଙ୍କ ସହ ନିଜ ଜନ୍ମଦିନ ପାଳିଲେ। ବନ୍ଦିତା ଅମରେଶଙ୍କୁ କେକ୍ ଖୁଆଉଥିବାର ଫଟୋ ଭାଇରାଲ, ଅମରେଶଙ୍କ ସଫେଇ, ଭାଇଚାରା ଦୃଷ୍ଟିରୁ ଯାଇଥିଲି, ଶଙ୍ଖ ଛାଡ଼ିବି ନାହିଁ। ନିବେଶକଙ୍କ ପ୍ରଥମ ପସନ୍ଦ ଓଡ଼ିଶା, ଖଣିଜ ସମ୍ପଦ ଶିଳ୍ପ ପାଇଁ ସୃଷ୍ଟି କରିଛି ଅପୂର୍ବ ସମ୍ଭାବନା। ବନ୍ଦର, ବିମାନ ବନ୍ଦର, ରେଳ ଓ ରାଜପଥ ଖୋଲିଛି ପରିବହନର ବାଟ। କୁଶଳୀ ଶ୍ରମିକ ବି ନିବେଶକଙ୍କୁ ଦେଉଛି ଅହେତୁକ ଲାଭ। ହେଡ୍‌ଲାଇନ୍ସର ପ୍ରାୟୋଜକ ରୌନକ ହେତମ୍ ସେ ଡାଇମଣ୍ଡସ୍ ବାଇ ଖେମ୍ ଜେ।